ହ୍ୱାଇଟ୍ ହାଉସ୍ରୁ ବିଦା ହେଲା କୁକୁର କମାଣ୍ଡର। 11 ଜଣଙ୍କୁ କାମୁଡ଼ିଲାଣି ବାଇଡେନ୍ଙ୍କ ଏହି ଖାସ କୁକୁର। ରାଷ୍ଟ୍ରପତି ଜୋ ବାଇଡେନ୍ 2 ବର୍ଷୀୟ ଜର୍ମାନ୍ ସଫେର୍ଡ କୁକୁର କମାଣ୍ଡୋକୁ ହ୍ୱାଇଟ୍ ହାଉସ୍ରୁ ବିଦା କରାଯାଇଛି। ରାଷ୍ଟ୍ରପତି ଭବନ, ହ୍ୱାଇଟ୍ ହାଉସ୍ ଓ ବାଇଡେନ୍ଙ୍କ ପାରିବାରିକ ବାସଭବନରେ ଥିବା ସୁରକ୍ଷାକର୍ମୀଙ୍କୁ କମାଣ୍ଡର 11 ଥର କାମୁଡ଼ିଲାଣି। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ଙ୍କ 2 ବର୍ଷୀୟ ଜର୍ମାନ୍ ସଫେର୍ଡ କୁକୁର କମାଣ୍ଡୋକୁ ହ୍ୱାଇଟ୍ ହାଉସ୍ରୁ ବିଦା କରାଯାଇଛି। କୁକୁର ଏପର୍ଯ୍ୟନ୍ତ 11 ଜଣ ସୁରକ୍ଷାକର୍ମୀଙ୍କୁ ନିଜ ସ୍ୱୀକାର କରିଛି। ଏହାପରେ ହ୍ୱାଇଟ୍ ହାଉସ୍ରେ ଚିନ୍ତା ଲାଗି ରହିଥିଲା। ଜର୍ମାନ୍ ସର୍ଫର୍ଡ କୁକୁର ଆମେରିକା ସିକ୍ରେଟ୍ ସର୍ଭିସ୍ ଏଜେଣ୍ଟକୁ କାମୁଡ଼ିଥିଲା, ଯାହାପରେ ଏଭଳି ନିଷ୍ପତ୍ତି ନିଆଯାଇଛି। ଖବର ମୁତାବକ ରାଷ୍ଟ୍ରପତି ଭବନ, ହ୍ୱାଇଟ୍ ହାଉସ୍ ଓ ବାଇଡେନ୍ଙ୍କ ପାରିବାରିକ ବାସଭବନରେ ଥିବା ସୁରକ୍ଷାକର୍ମୀଙ୍କୁ କମାଣ୍ଡର 11 ଥର କାମୁଡ଼ିଥିଲା। ସେଥିମଧ୍ୟରୁ କାମୁଡ଼ାଜନିତ କ୍ଷତ ଗଭୀର ହୋଇଥିଲେ ଡାକ୍ତରଖାନାକୁ ଯାଇ ପୀଡ଼ିତ ଚିକିତ୍ସିତ ହେଉଛନ୍ତି। ସାମାନ୍ୟ ହୋଇଥିଲେ ତାହା ଚିକିତ୍ସା ହୋଇ ନାହିଁ କି ରିପୋର୍ଟ ମଧ୍ୟ କରାଯାଇ ନାହିଁ। ଶେଷ ଥର ପାଇଁ ସେପ୍ଟେମ୍ବର 25 ତାରିଖରେ କମାଣ୍ଡୋ ଜଣେ US ସିକ୍ରେଟେରୀ ସର୍ଭିସ୍ ଏଜେଣ୍ଟକୁ କାମୁଡ଼ିଥିଲା। ସେପରି 2022ରେ ନଭେମ୍ବର ମାସରେ କମାଣ୍ଡର ଜଣେ ଅଫିସରଙ୍କୁ ବାହୁ ଓ ଜଙ୍ଘକୁ ମଧ୍ୟ କାମୁଡ଼ିଥିବା ଖବର ମିଳିଥିଲା। ଏ ଘଟଣା ବିଷୟରେ ସୂଚନା ସେୟାର କରି US ସିକ୍ରେଟେରୀ ସର୍ଭିସ୍ କମ୍ୟୁନିକେସନ୍ ମୁଖ୍ୟ ଆନ୍ଥୋନି କହିଥିଲେ, ରାତି ପ୍ରାୟ 8 ବେଳେ ସିକ୍ରେଟ୍ ସର୍ଭିସ୍ ୟୁନିଫର୍ମ ଡିଭିଜନ୍ ପୋଲିସ ଅଫିସକୁ ଫର୍ଷ୍ଟ ଫ୍ୟାମିଲିର ପୋଷା କୁକୁର କାମୁଡ଼ି ପକାଇଛି। ଘଟଣାସ୍ଥଳରେ ଡାକ୍ତରୀ କର୍ମଚାରୀମାନେ ତାଙ୍କର ଚିକିତ୍ସା କରାଇଛନ୍ତି। ସେହିପରି 2022ରେ ନଭେମ୍ବର ମାସରେ କମାଣ୍ଡର ଜଣେ ଅଫିସରଙ୍କ ବାହୁ ଓ ଜଙ୍ଘକୁ କାମୁଡ଼ିଥିଲା ବୋଲି ଏକ ରିପୋର୍ଟରେ ଦର୍ଶାଯାଇଛି। ଏହା ପୂର୍ବରୁ ମେଜର ନାମରେ ବାଇଡେନ୍ଙ୍କ ଆଉ ଏକ ଜର୍ମାନ୍ ସଫେର୍ଡ କୁକୁର କାମୁଡ଼ା କାମୁଡ଼ି କରୁଥିବାରୁ ହ୍ୱାଇଟ୍ ହାଉସ୍ରୁ ବିଦା ହୋଇଥିଲା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଲର୍ଟ 24x7।